ବୈତରଣୀ ନଦୀର ଉପର ମୁଣ୍ଡରେ ବନ୍ୟା ପାଣି ହ୍ରାସ ପାଉଥିଲେ ସୁଦ୍ଧା ନଦୀର ଶେଷ ମୁଣ୍ଡରେ ଥିବା କଇଁଆ ପଞ୍ଚାୟତର ଧରମପୁର ଓ ଗହିରାପାଳ ଗ୍ରାମର ବାସିନ୍ଦାମାନେ ଆଜି ମଧ୍ୟ ବନ୍ୟା ଘେରରେ ରହିଅଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ବୈତରଣୀ ନଦୀର ଡାହାଣ ପାର୍ଶ୍ୱରେ କଇଁଆଗାଲାଠାରୁ ଗହିରାପାଳ ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ ନ ହେବା ପାଇଁ ଯେଉଁ ସମସ୍ୟା ଉପୁଜିଛି ତାହା କେତେବେଳେ ଗ୍ରାମବାସୀଙ୍କ ପାଇଁ ବିପଦର କାରଣ ପଡ଼ିଛି।